ମୋର ଲିପଷ୍ଟିକ୍ ଲାଗିଗଲା ଏପଟେ। ମାଝି ମାଙ୍କ ବିନ୍ଦି ଲଗେଇଛି, କେମିତି ଲାଗୁଛି? ଏଇଟା ମୋତେ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ହାଇ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ ୱେଲକମ୍ କରୁଛି ମୋର ସୁମୁ ସାଇନି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମୋର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ, ଆଉ ଏବେ ମୁଁ ବାହାରିଛି ମନ୍ଦିର। ଆଉ ଆଜିର ଦିନଟା ମୋର କେମିତି କ'ଣ ସେଲିବ୍ରେସନ୍ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଜି କିଛି ବ୍ରେକଫାଷ୍ଟ ବନେଇ ପାରିଲିନି, ସେଥିପାଇଁ ମନ୍ଦିରରୁ ଆସିଲା ବେଳେ ସମସ୍ତଙ୍କ ପାଇଁ ଦହିବରା ଧରିକି ଆସିଥିଲି। ତ ଫ୍ରେଣ୍ଡସ୍, ଏଠି ମୁଁ ପରିବା ସବୁ କାଟିକୁଟିକି ରଖିଦେଇଛି, ଆଉ ଚାଉଳକୁ ବି ବତୁରେଇକି ରଖିଦେଇଛି। ଏବେ ମୁଁ ପିଆଜ ଫ୍ରାଏ କରିବି। ସବୁ ରେଡ଼ି କରିକି ରଖିସାରିଲା ପରେ ଭାଇ ଆସିକି ତାଙ୍କର ବିରିୟାନୀ କରିବେ। ଆଉ ଭାଇ ବହୁତ ବଢ଼ିଆ ବିରିୟାନୀ ବନାନ୍ତି, ଆଜି ଭାଇ ବନେଇବେ ବିରିୟାନୀ। ମୁଁ ସବୁ ରେଡ଼ି କରିକି ରଖିଦିଏ। ଏବେ ବିରିୟାନୀ ହେଇଗଲାଣି, ଆଉ ମୁଁ ଏବେ ବନାଉଛି ପନିର ବଟର ମସଲା। ଏଠି ମୁଁ ରାଇତା ବି ରେଡ଼ି କରିଦେଲି, ବିରିୟାନୀ ବି, ଆଉ ଏଇଟା ପନିର ମଟର ମସଲା ବି ରେଡ଼ି ହେଇଗଲା। ଚାଲନ୍ତୁ, ଆଜି ବହୁତ ଡେରି ହେଲାଣି, ଏବେ ଖାଇବାକୁ ସବୁ ଦେଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଆସିଛୁ ଶହୀଦନଗର ଓରିଏସେକ୍ ପିଇବାକୁ, ଆଉ ଏଇଟା ହେଉଛି ଫେମସ୍ ଓରିଏସେକ୍, ଏକଦମ ମସ୍ତ ଓରିଏସେକ୍। ଏଇଠି ଏଇଟା ହେଉଛି ଶହୀଦନଗରରେ, ଏ ମୋର ଲିପଷ୍ଟିକ୍ ଲାଗିଗଲା ଏପଟେ। କେମିତି ଲାଗୁଛି? ମସ୍ତ ଜବାବ ନାହିଁ।
ଟିକେ ଏବେ ଜୁଡ଼ିଓ ଆସିଛି, ଦେଖିବା ଜୁଡ଼ିଓର ନ୍ୟୁ କଲେକ୍ସନ୍ କ'ଣ ସବୁ ଆସିଛି। ଏବେ ଆମେ ରୁଟି, ବାପାଙ୍କ ପାଇଁ ରୁଟି ବନାଉଛି, ରୁଟି ସନ୍ତୁଳା। ଆଉ ଆମର ଆଜି ବାହାରେ ବାହାରେ ନାହିଁ, ମାନେ ଆଜି ଆମର ପିଜ୍ଜା ପାର୍ଟି ହବ। ଆଜି ଆମର ପିଜ୍ଜା ପାର୍ଟି ହବ। ଆମେ ଆଜି ଆମେ ଡିନରରେ କିଛି କରିବାକୁ ତାକତ ହିଁ ନାହିଁ, ସେଇଥିପାଇଁ ଏବେ ପିଜ୍ଜା ପାର୍ଟି ହବ। ଏବେ ଖାଲି ରୁଟି ବନାଉଛି, ହିନ୍ଦି ଓଡ଼ିଆ ମୁଁ। ଆଜି ଆନିଭର୍ସରୀ ଏତେ କିଛି ଖାସ ହେଲାନି, ସୁଖା ସୁଖା ହେଇଗଲା। ଏକ ବି ଫଟୋ ନେଇ ଖିଚାଏ ସବସେ ବୋଲ ଫଟୋ ଖିଚ। ଆଜି ଆଜି ମୁଁ ବହୁତ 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 ହିଁ ବିଜି ଥିଲି, ଗୋଟେ ଫଟୋ ବି ମୁଁ ଉଠେଇ ପାରିଲି ଆଜି। ଆଜି ମୁଁ ବି ହେଲ୍ପ ନେଇ କରିପାରେ, ଆଉ ରେଲି ସରି ଆପକା ତ କାମ ରହିତା ହେ ଆଜକାଲ କାମ ଇତନେ ଦିନ କାମ କାମ ଦିଦିଙ୍କର ଆଜି ଅଫିସରେ ଛୁଟି ନଥିଲା, ସେଥିପାଇଁ ଦିଦି ମୋତେ ଆଜି ହେଲ୍ପ କରିପାରିଲେନି, ଛୁଟି ନେଲେ ନା ଝିଅ, ସେଥିପାଇଁ ମୁଁ ଆଜି ଟିକେ ବହୁତ ବହୁତ ହଇରାଣ ହେଇଗଲି। ଆଜି ଗୋଟେ ବି ଫଟୋ ବି ଉଠେଇନି। ଚାଲ ଛାଡ଼, ନେକ୍ସଟ ଆନିଭର୍ସରୀ ଦେଖିବା, ନେକ୍ସଟ ଆନିଭର୍ସରୀ। ଆଜି ମାଆଙ୍କ ବିନ୍ଦି ଲଗେଇଛି, କେମିତି ଲାଗୁଛି? ବେଙ୍ଗଲୀ ଲୋକ ଦୁର୍ଗା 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 ମା ଭଗି। ଚାଲ ଦେଖାଦେଲେ ଅଚ୍ଛା ଲାଗ ରହା, ବହୁତ ଅଚ୍ଛା ଅଚ୍ଛା। ଏଇଟା ମୋର ସରି, ଏଇଟା ମୋର ଆନିଭର୍ସରୀ ଗିଫ୍ଟ। ଏଇଟା ମୋତେ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି ଆନିଭର୍ସରୀରେ। କେମିତି ଲାଗୁଛି ଶାଢ଼ୀ? ଖୁବ ଭଲ ଲାଗୁଛି, ଖୁବ ଛାନ୍, ଖୁବ ଛାନ୍। ଉନକୋ ବୁଲାଓ। ଏବେ ଆମର ପିଜ୍ଜା ଆସିଗଲା। ଫ୍ରୁଟ୍ ପଡ଼ୁ, କୋଲ୍ଡ ଡ୍ରିଙ୍କ୍ସ ହେ ଫ୍ରିଜ୍ ପେ ନେଇ ପିଓଗେ? ହଁ ହେ କ୍ୟାସ୍ ଏମ୍ ହଁ ବୁଲାଓ। ସେପଟେ
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଛି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ।